ପଛରେ କଳା ମେଘର ବାଦଲ ପରି ପାହାଡ଼, ଆଗରେ କେନ୍ଦୁଝର ସହର। ସେଇଠି ଆକାଶକୁ ଚାହିଁ ଠିଆ ହୋଇଛି ଧଳା ରଙ୍ଗର ମନ୍ଦିରଟି, ଶ୍ରୀ ବଳଦେବଜୀଉ ମନ୍ଦିର। ଯେଉଁ ମନ୍ଦିର ଭିତରେ କାହିଁ କେଉଁ କାଳରୁ ସିଂହାସନ ଆରୋହଣ କରିଛନ୍ତି ଏ ଜାତିର ଅହଂ, ଏ ମାଟିର ଆରାଧ୍ୟ ଆମ ଚତୁର୍ଦ୍ଧ ମୂର୍ତ୍ତି। ଜନଶ୍ରୁତି କହେ ପୁଣ୍ୟତୟା ବୈତରଣୀର ମଧ୍ୟସ୍ଥଳରେ ଏକ ଟାପୁ, ଟାପୁର ନାଁ ବଞ୍ଚୁଅ ଦଣ୍ଡପାଟ। ସେଇଠି ଥାନ୍ତି ଶ୍ରୀ ବଳଦେବ ଗୋସାଇଁ। ସେ ସମୟରେ କେନ୍ଦୁଝରର ରାଜା ଥାନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେବ। ରାଜା ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ ଓ ଈଶ୍ୱର ବିଶ୍ୱାସୀ। ରାଜାଙ୍କୁ ସ୍ୱପ୍ନ ଦେଶ ହୁଏ, ହେ ରାଜନ୍, ମୁଁ ଏ ଟାପୁ ଭିତରେ ଅଛି, ମୋତେ ନେଇ ସ୍ଥାପନା କର। ପରଦିନ ତାହା ହିଁ ହୁଏ। ରାଜା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେବ ବୈତରଣୀ ପାରି ହୋଇ ଟାପୁରୁ ବଳଦେବ ଠାକୁରଙ୍କୁ ଆଣି ଏହି ସ୍ଥାନରେ ସ୍ଥାପନା କରନ୍ତି ଏବଂ ଆରାଧ୍ୟ ଦେବ ରୂପେ ପୂଜା କରନ୍ତି। ପରେ ପରେ ତିଆରି ହୁଏ ଏହି ଭବ୍ୟ ମନ୍ଦିର। ମନ୍ଦିରଟି ପ୍ରତିଷ୍ଠା ହୁଏ 1671 ମସିହାରେ। ପୁରୀ ମନ୍ଦିର ଆଉ କେନ୍ଦୁଝର ମନ୍ଦିର, ଇଏ ହେଉଛି ଗୋଟେ ଶୈଳୀର ଅଲଗା ଟିକେ ପରିଲକ୍ଷିତ ହେବ। ଆପଣ ପୁରୀର ମନ୍ଦିରକୁ ଦେଖିବେ ମୃଦଙ୍ଗାକୃତି, କିନ୍ତୁ କେନ୍ଦୁଝରର ମନ୍ଦିରକୁ ଦେଖିବେ ତୀଖ ସିଧା ଆସିକି ଯାଇଛି। କାରଣ ଥିଲା କେନ୍ଦୁଝର ମନ୍ଦିରକୁ ଉଚ୍ଚତାରେ ପୁରୀ ମନ୍ଦିର ଯେଉଁ 120 ହାତ ହେଇଛି ତାଠୁ ଉଚ୍ଚତା କରିବା ପାଇଁ ୟାଙ୍କର ପରିକଳ୍ପନା ଥିଲା। କିନ୍ତୁ ଇଏ ତ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତ ଆଉ ତାକୁ ଏପଟ ସେପଟ କରିବେ ନାହିଁ। ତେଣୁ କହିଲେ ଯେତେବେଳେ ମୁଁ ପୁରୀରେ ହେଉଛି ପୀଠାଧୀଶ୍ୱର, ପୁରୀ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ଜଗନ୍ନାଥ, ତାଙ୍କଠୁ ଅଧିକା ହେଇଯିବାଟା ଉଚିତ ହେବ ନାହିଁ। ତେଣୁ ସେଇଠୁ ମନ୍ଦିରକୁ କଟପ୍ କରିଦେଇଛନ୍ତି, କଟପ୍ କରିଦେଇକି ତାକୁ ପୂର୍ଣ୍ଣାଙ୍ଗ କରିଛି 1671 ମସିହାରେ ପ୍ରତିଷ୍ଠା କରିଛନ୍ତି। ଆମର ବଳଦେବଜୀଉଙ୍କୁ ଅତି ପ୍ରତ୍ୟକ୍ଷ ଦେବତା ଭାବରେ ମୁଗୁପୁର ବଞ୍ଚୁଅରୁ ଅଣା ହେଇଥିଲେ ଏବଂ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେବ ଏ ମନ୍ଦିର ପ୍ରତିଷ୍ଠା କରିକି ଏଠି ବଳଦେବଜୀଙ୍କୁ ସ୍ଥାପିତ କରିକି ସେହି ସମୟରୁ ଏ ବଳଦେବଜୀ ମନ୍ଦିର ପ୍ରତିଷ୍ଠିତ ହେଇକି ଚାଲୁଅଛି। କେନ୍ଦୁଝର ଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର, ମନ୍ଦିର ସିନା ବଡ଼ ଭାଇଙ୍କ ନାଁରେ, ହେଲେ ଏଠି ହଟ ଲଗାଇବା ବାଲା ଆମ କଳା ଦିଅ କାଳିଆ ଠାକୁର। ଭାଇ ଭଉଣୀ ସହିତ ନିରବରେ ବସିଛନ୍ତି ସତ, ହେଲେ ଲୀଳା ତାଙ୍କର ଅମାପ ଅବ୍ୟକ୍ତ। ତାଙ୍କ କୃତ ଲୀଳାରେ ବିମୋହିତ କେନ୍ଦୁଝରବାସୀ, ବିମୋହିତ ଭକ୍ତ। ସତରେ ସିଏ ଅବ୍ୟକ୍ତ, ସିଏ ଅନନ୍ତ। ତାଙ୍କ ଦ୍ୱାରକୁ ଆସି ଭକ୍ତଟିଏ ଯେବେ ରଖ ଆହେ ମହାବାହୁ କହି ଶରଣ ପଶେ, ସେତେବେଳେ ରତ୍ନ ସିଂହାସନରେ ଥାଇ ଦୁଇ ବାହୁ ମେଲାଇ କୋଳେଇ ନିଅନ୍ତି ଆମ କଳା ଠାକୁର। ଏ ଠାକୁର ଆନିତ ହୋଇଛନ୍ତି କୋଉଠୁ ନା ବଞ୍ଚୁଅ ଦଣ୍ଡପାଟରୁ। ବଞ୍ଚୁଅ ଦଣ୍ଡପାଟ ଆମର ଯେଉଁ ଆଦ୍ୟା ବୈତରଣୀ ଗଙ୍ଗା, ସେ ଗଙ୍ଗାର ମଧ୍ୟସ୍ଥ ବୈତରଣୀର ମଧ୍ୟସ୍ଥଳରୁ କୁଦରୁ ଆନିତ ହୋଇଛନ୍ତି। ଇଏ ନିର୍ମିତ ନୁହନ୍ତି, ଏ ବିଗ୍ରହ ନିର୍ମିତ ବିଗ୍ରହ ନୁହନ୍ତି, ଇଏ ଆନିତ ହେଇକିରି ସ୍ଥାପିତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ଏବଂ ସୁଭଦ୍ରା ଇଏ ଦୁଇ ଜଣ ଆସିଛନ୍ତି।